ଭଲ ଭାବରେ ହୁଏ। ପର୍ବ ଯେମିତିକି ଆମର ସରସ୍ୱତୀ ପୂଜା, ଗଣେଶ ପୂଜା, ଏମିତିକି ଆମ ଗାଁରେ ଗଣେଶ ପୂଜା ବହୁତ ଭଲ ଭାବରେ ହୁଏ। ଗଣେଶ ପୂଜା ଏ ବର୍ଷ ଛୋଟ ଠାକୁର ଆଣିଥିଲେ। ଏ ବର୍ଷ କଥା ଛାଡ଼େ, ମୁଁ କେମିତି କହିବି କେତେ ସୁନ୍ଦର ଲାଗିଲା। ମୁଁ ପାଠ ପଢ଼ିନି, ମୁଁ ପାଠ ପଢ଼ିନି, କେତେ ସୁନ୍ଦର ଭାବରେ ଉଲ୍ଲେଖ କଲି। ଆଉ ତୁ ତ ରଚନା କହିଲୁ ଆଉ ସାହିତ୍ୟ ମୁଁ ପଚାରିଲି, ରଚନାଟା କହିଲା ଆଉ ତ ରଚନା ତ କହିଲେ ରାଜା ଆଉ। ହଉ ଆଉ ତୁ ମାନେ ତୁ କୋଉ ଜିନିଷଟା ବେଶୀ ଭଲ ପାଉ, ଖେଳ ନା କ'ଣ, କୋଉଟା ଭଲ ପାଉ ବେଶୀ? ମୋର ଭାଇ ବେଶୀ କ୍ରିକେଟ ଭାଇ। କ୍ରିକେଟ ଭଲ। କ୍ରିକେଟ ବିଷୟରେ ଟିକେ କହିଲୁ। କ୍ରିକେଟରେ ଖାଲି ଛକା, ଚାରି, ଚୌକା ଆଉ ଆଉଟ୍ ଏଇସବୁ। ମାନେ ଏଇଭଳିଆ ଧରିବୁ ବ୍ୟାଟ ଏଇଭଳିଆ। ମୋ ବାପ ମୋ ମୁହଁରେ ବାଜିଲା ଲୋ। ଆଉ ଗଲା ତା ସାହିତ୍ୟର ଯୋଉ ରଚନା ଗୋଟେ ଯାହା କହିଲୁ ଗାଈର ଆତ୍ମା କାହାଣୀ କହିଲୁ। ଗାଈର ଆତ୍ମା କାହାଣୀ। ଗାଈ ଛୁଆ ଦିଏ। ଡାଇରେକ୍ଟ ତା ଛୁଆ କତିକି ଗାଈର ଆତ୍ମା କାହାଣୀ। ଗାଈ ତୁ ମୁଁ କହୁଛି ତୁ ଗୋଟେ ଗାଈ, ତୁ କ'ଣ କହିବୁ ତୋ ବିଷୟରେ? ମୁଁ ଗୋଟେ ଗାଈ, ମୋର ଚାରିଟା ଗୋଡ଼। ତୋର ଚାରିଟା ଗୋଡ଼? ଗାଈ ନା ତୁ ଗାଈ। ମୁଁ ଗୋଟେ ଗାଈ, ମୋର ଚାରିଟା ଗୋଡ଼, ଗୋଟେ ଲାଞ୍ଜ, ଦିଟା ସିଂହ, ତାପରେ ସିଂହ, ତୁ ତାପରେ ମୋର ମୁହଁ, ତାପରେ ଦାନ୍ତ, ଆଉ ଗୋଟେ ଗାଁରେ କାନ ଇଆଡୁ ପେଟ ଫାଟିଯିବ। ମୁଁ ଗୋଟେ ଗାଈ, ମୋର ଚାରିଟା ଗୋଡ଼, ମୋର ସିଂହ ଦିଟା, ନାଙ୍ଗୁଡ଼ ଗୋଟେ, ନା ଆଉ ମୋର ମୁହଁ, ଦାନ୍ତ, ତାପରେ ଆଉ ଏତିକି ତ। ଗାଈର କିଛି ନାହିଁ। ଆଉ ତାପରେ ମୁଁ ଚରିବାକୁ ଯାଏ ଡେଲି ସକାଳେ, ଘାସ ଖାଏ। ଯଦି ଚତୁର୍ମାସିଆ ନ ଯାଏ